ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଏବଂ ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବ୍ ମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା, ଆଉ ଏଥିପାଇଁ ବ୍ରିଟେନ୍କୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନ୍କୁ ସିଧାସଳଖ ବ୍ରିଟେନ୍ ସାହାଯ୍ୟ କରୁଥିବା ରୁଷିଆ ଗୁରୁତର ଭାବରେ ଅଭିଯୋଗ କରିଛି, ଆଉ ଏ ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହିତ ରୁଷ ୟୁକ୍ରେନ୍ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି, ବ୍ରିଟେନ୍ ସହାୟତାରେ ୟୁକ୍ରେନ୍ 9 ଡ୍ରୋନ୍ ଏବଂ 7 ମାନବ ବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ କ୍ରିମିଆର ରାଜଧାନୀ ସେବାଷ୍ଟୋପୋଲ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ ଏବଂ ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବ୍ ମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା, ଆଉ ଏଥିପାଇଁ ବ୍ରିଟେନ୍କୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନ୍କୁ ସିଧାସଳଖ ବ୍ରିଟେନ୍ ସହାୟତା କରୁଥିବାର ଗୁରୁତର ଅଭିଯୋଗ କରିଛି ରୁଷିଆ। ଏହି ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହିତ ରୁଷ ୟୁକ୍ରେନ୍ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି, ବ୍ରିଟେନ୍ ସହାୟତାରେ ୟୁକ୍ରେନ୍ 9 ଡ୍ରୋନ୍ ଏବଂ 7 ମାନବ ବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ତେବେ ଆକ୍ରମଣ କ୍ରିମିଆର ରାଜଧାନୀ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ବ୍ରିଟେନ୍ ସହଯୋଗରେ ୟୁକ୍ରେନ୍ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛି ରୁଷିଆ, ଏବଂ ବ୍ଲାକ୍ ସିରେ ଥିବା ରୁଷିଆର ଯୁଦ୍ଧ ଜାହାଜ ଉପରେ ଆକ୍ରମଣ ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 9 ଡ୍ରୋନ୍ ଏବଂ 7 ମାନବ ବିହୀନ ଯାନ ଦ୍ୱାରା ଆକ୍ରମଣ କରାଯାଇଥିବାର ଅଭିଯୋଗ କରିଛି, ଏବଂ ବ୍ରିଟେନ୍କୁ ଦୋଷାରୋପ କରିଛି ରୁଷିଆ। ବ୍ରିଟେନ୍ ସହାୟତା କରୁଛି ୟୁକ୍ରେନ୍କୁ, ଏବଂ ବ୍ରିଟେନ୍ ସହାୟତାରେ ହିଁ ଏଭଳି ଆକ୍ରମଣ ହୋଇଛି।